ନମସ୍କାର ବନ୍ଧୁଗଣ, ଓଡ଼ିଆ କିଛି କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତାକୁ ଚାଲନ୍ତୁ ଆରମ୍ଭ କରିବା। ଜୀବନରେ ଆମେ ସବୁବେଳେ କହୁ, ମୋର ଭାଗ୍ୟ ଖରାପ। କିନ୍ତୁ ସତରେ କ'ଣ ଭାଗ୍ୟ ଆମ ଜୀବନ ଲେଖେ, ନା ଆମେ ନିଜେ ଲେଖିଛୁ ଆମର ଭାଗ୍ୟ? ଭାଗ୍ୟ ଉପରେ ମୁଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କବିତା। ଭାଗ୍ୟ କହିଲେ କେବଳ ରେଖା ନୁହେଁ। ଭାଗ୍ୟ କହିଲେ କେବଳ ରେଖା ନୁହେଁ, ହାତରେ ଲେଖା ଗପ ମଧ୍ୟ ନୁହେଁ। ଏହା ହେଉଛି ଜୀବନର ସେ ଗଳ୍ପ, ଯେଉଁଥିରେ ଆମେ ନିଜେ ଲେଖକ ହେଇଛୁ। କେବେ ହସାଏ, କେବେ କନ୍ଦାଏ, କେବେ ସ୍ୱପ୍ନ ଦେଖାଏ, କେବେ ଭାଙ୍ଗିଦିଏ। ଭାଗ୍ୟ ତ ଏକ ଆଇନା, ଆମ କର୍ମର ଛବି ଆମକୁ ଦେଖାଏ। ଆଜି ଯେଉଁଠି ତୁ ଛାଡ଼ି ଯାଇଛୁ, ଆଜି ଯେଉଁଠି ତୁ ଛାଡ଼ି ଯାଇଛୁ, ସେ ତୋର ଗତକାଲିର ଫଳ। ଆସନ୍ତାକାଲି ଯେଉଁଠି ରହିବୁ, ସେ ଆଜିର କର୍ମର ଫଳ। ଭାଗ୍ୟକୁ ଦୋଷ ଦେଇ ରହିଲେ ଜୀବନ ଆଗକୁ ବଢ଼ିବନି। ଏକ ପଦକ୍ଷେପ ନିଜେ ନେଲେ ଭାଗ୍ୟ ମଧ୍ୟ ପଛେ ଚାଲିବ। ଯିଏ ହାରିଯାଏ ସେ କହେ, ମୋର ଭାଗ୍ୟ ଖରାପ। ଯିଏ ଜିତେ ସେ କହେ, ମୁଁ ପାରିଲି। ସତ୍ୟ ହେଉଛି, ଦୁହେଁ ନିଜ ଭାଗ୍ୟ ନିଜେ ଲେଖିଥାନ୍ତି। ଭାଗ୍ୟ ହେଉଛି ନୁହେଁ ଲେଖା ଗୋଟେ କଥା। ଭାଗ୍ୟ ହେଉଛି ନୁହେଁ ଲେଖା ଗୋଟେ କଥା। ଏହା ହେଉଛି ଜୀବନର ଯାତ୍ରା, ଯେଉଁଠି ପ୍ରତିଟି ପଦକ୍ଷେପ ତୋର ନିଷ୍ପତ୍ତିରେ ନିର୍ଭର କରେ। ସେଥିପାଇଁ ଭାଗ୍ୟକୁ ଦୋଷ ଦେବା ପୂର୍ବରୁ ନିଜକୁ ପଚାର, ମୁଁ କେତେ ଚେଷ୍ଟା କରିଛି? ଜୀବନରେ ଭାଗ୍ୟ ଲେଖା ହୁଏନି, ଭାଗ୍ୟ ତିଆରି ହୁଏ ଆମ ଚେଷ୍ଟା, ଆମ ଆତ୍ମବିଶ୍ୱାସ ଓ ଆମ ସାହସରେ। ଆଜି ପାଇଁ ଏଇ କବିତାଟି ସମ୍ପୂର୍ଣ୍ଣ ହେଉଛି। କାଲି ମୁଁ ନେଇ ଆସୁଛି ଆଉ ଗୋଟିଏ ସୁନ୍ଦର କବିତା। ରହୁଛୁ, ନମସ୍କାର।